ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛି। ଜଙ୍ଗଲରେ ଗୋଟେ ଶିଆଳ ବୁଲୁଥିଲା। ହଠାତ୍ ସେ ଗୋଟେ ଫାନ୍ଦରେ ପଡ଼ିଗଲା। ନିଜକୁ ବଞ୍ଚାଇବା ପାଇଁ ସେ ବହୁତ ଚେଷ୍ଟା କଲା। ବହୁତ କଷ୍ଟରେ ସେ ଫାନ୍ଦରୁ ବାହାରିଲା। ସିଏ ସିନା ବାହାରିଗଲା, କିନ୍ତୁ ତାର ସୁନ୍ଦର ଲାଞ୍ଜଟି କଟି ଯାଇଥିଲା। ଶିଆଳଟି ଦୁଃଖିତ ହୋଇ କହିଲା, ହାୟ, ଏବେ ସମସ୍ତେ ମୋତେ ଦେଖି ହସିବେ। ମୁଁ କ'ଣ କରିବି? କିଛି ସମୟ ପରେ ତା ମନରେ ଗୋଟେ ଚତୁର ଯୋଜନା ଆସିଲା। ସମାଜରେ କିଛି ଲୋକ ଶିଆଳ ପରି ଥାଆନ୍ତି। ଗପଟି ଶେଷ ଯାଏଁ ଶୁଣନ୍ତୁ, ଜାଣିପାରିବେ। ସେ ଜଙ୍ଗଲର ସମସ୍ତ ଶିଆଳମାନଙ୍କୁ ଡାକି ଏକ ସଭା କଲା। ସେ କହିଲା, ମିତ୍ରମାନେ, ଆମର ଏତେ ଲମ୍ବା ଲାଞ୍ଜ କାହିଁକି? ମଧ୍ୟ କହିଲା, ଏହାର କୌଣସି ଆବଶ୍ୟକତା ନାହିଁ। ମଧ୍ୟ କହିଲା, ଲାଞ୍ଜ ନ ରହିଲେ ଆମେ ଅଧିକ ସୁନ୍ଦର ଦେଖାଯିବା ସହିତ ସୁବିଧାରେ ଚଳିପାରିବା। ସମସ୍ତେ ନିଜ ନିଜର ଲାଞ୍ଜକୁ କାଟିଦିଅ। ଅନ୍ୟ ଶିଆଳମାନେ ତାର ଲାଞ୍ଜ ନଥିବା ଦେଖି ସବୁ ବୁଝିଗଲେ। ଶିଆଳମାନଙ୍କ ଭିତରୁ ଜଣେ ସାହସୀ ଶିଆଳ କହିଲା, ତୁମର ଲାଞ୍ଜ କଟିଯାଇଛି ବୋଲି ତୁମେ ଆମକୁ ମଧ୍ୟ ଲାଞ୍ଜ କାଟିବାକୁ କହୁଛ। ମଧ୍ୟ କହିଲା, ଆମେ କେବେ ବି ଏମିତି କରିବୁନି। ଏହା କହି ସମସ୍ତେ ସେଠାରୁ ଚାଲିଗଲେ। ଲାଞ୍ଜ ନଥିବା ଶିଆଳ ଲଜ୍ଜାରେ ଚୁପ୍ ହୋଇ ରହିଲା। ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେଉଁମାନେ ନିଜ ଭୁଲକୁ ଲୁଚାଇବା ପାଇଁ ଯାଇ ଅନ୍ୟମାନଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କଠାରୁ ସାବଧାନ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଏହି ଗପଟି ଆପଣମାନଙ୍କୁ କିପରି ଲାଗିଲା? ଏହା ସହିତ ଆପଣମାନେ କେଉଁ ଗପ ଶୁଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।